ଦାନଗଦି ବ୍ଲକ ଟୋଲକାନୀସ୍ଥିତ ଝାଡ଼େଶ୍ୱର ମହାବିଦ୍ୟାଳୟ +2 ଓ +3ର 44ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। କଲେଜର ପ୍ରତିଷ୍ଠାତା ଦୀନବନ୍ଧୁ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଡକ୍ଟର ପ୍ରଦୀପ ବଳସାମନ୍ତ, ସମବାୟ, ହସ୍ତତନ୍ତ, ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ମହୋଦୟ କଲେଜର ଅଭାବ ଅସୁବିଧା ଯଥା ପାଚେରୀ ନିର୍ମାଣ, ଅଡିଟୋରିୟମ ନିର୍ମାଣ ଓ ଯାତାୟାତ ପାଇଁ ଆଉ ଦୁଇଟି ବସ୍ର ବ୍ୟବସ୍ଥା ଓ କଲେଜ ଜମିର ପଟା ବ୍ୟବସ୍ଥା ଖୁବ୍ ଶୀଘ୍ର କରାଇ ଦେବେ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ବିଶ୍ୱଜିତ ରାଜ ଓ ପ୍ରତାପ ଧୀର, ମୁଖ୍ୟ ବକ୍ତା ଭାବେ ଦାନଗଦି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବେ ଶିକ୍ଷା ଗ୍ରହଣ କରି ଅନୁଷ୍ଠାନକୁ ଗୌରବାନ୍ୱିତ କରିବାକୁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ ଓ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। +2ର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପଣ୍ଡା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅଧ୍ୟାପକ ଡକ୍ଟର କ୍ଷୀରୋଦ ଚନ୍ଦ୍ର ବେହେରା ବାର୍ଷିକ ବିବରଣୀ ପାଠ କରିଥିଲେ ଓ +3ର ଅଧ୍ୟକ୍ଷ ବିଜୟ କୁମାର ସାହୁ ବକ୍ତବ୍ୟ ରଖି ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଉପରେ ଧ୍ୟାନ ଦେବାକୁ କହିଥିଲେ। ସଭାପତି ଦୀନବନ୍ଧୁ ପୃଷ୍ଟି କଲେଜର ଇତିବୃତ୍ତି ବର୍ଣ୍ଣନା କରି ଏହାର ବିକାଶ ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ ଏବଂ କଲେଜରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା +2 ଓ +3ର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଅଧ୍ୟାପକ ଦୁର୍ଯ୍ୟୋଧନ ପଣ୍ଡା କାର୍ଯ୍ୟକ୍ରମଟିକୁ ସଂଯୋଜନା କରିଥିଲେ ଓ ଅଧ୍ୟାପିକା ମୀରାମ୍ବିକା ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ +2 ଓ +3ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। +2 ଓ +3ର ଅଧ୍ୟାପକ ଓ ଅଧ୍ୟାପିକା ଓ ଅଣଶିକ୍ଷକ କର୍ମଚାରୀମାନେ ଉପସ୍ଥିତ ରହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଆଜି ଝାଡ଼େଶ୍ୱର ମହାବିଦ୍ୟାଳୟର ଦୀର୍ଘ 44 ବର୍ଷର, 43 ବର୍ଷ ଅତିକ୍ରମ କରି 44 ବର୍ଷ ପଦାର୍ପଣ କରିଛି। ସେଥିପାଇଁ ତାଙ୍କର ଏ ବାର୍ଷିକ ଉତ୍ସବ ପ୍ରତିବର୍ଷ ମଧ୍ୟ ଏଠି ଅନୁଷ୍ଠିତ ହେଉଛି। ଗତ ବର୍ଷ ମଧ୍ୟ ମୁଁ ଏଠାକୁ ଆସିଥିଲି। ଏଠିକାର ପରିବେଶ, ଏଠିକାର ଶୃଙ୍ଖଳିତ କାର୍ଯ୍ୟକ୍ରମ, ସେ ବିଷୟ ଏଠିକତା ହଉ କି ଆଡମିନିଷ୍ଟ୍ରେସନ ହଉ, ମୋତେ ବହୁତ ଭଲ ଲାଗେ ଏବଂ ଧନ୍ୟବାଦ ଦେଉଛି ଦୁଇ କଲେଜର ପ୍ରିନ୍ସିପାଲକୁ, ଯୁକ୍ତ ଦୁଇ ଏବଂ ଯୁକ୍ତ ତିନି, ଯାହା ଦି ଜଣ ଯାକ ଦି ଭାଇ ଭଳି ମିଶିକି ଏଠି କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି। ପିଲା ପାଠ ପଢାଠୁ ଆରମ୍ଭ କରି କଲେଜର ଉନ୍ନତି ଉନ୍ନତିମୂଳକ କାମଠୁ ଆରମ୍ଭ କରି ପ୍ରତ୍ୟେକ କାମ ଦି ଭାଇ ଭଳି ଆଗେଇ ନେଉଛନ୍ତି। ସେଥିପାଇଁ ସେ ଦି ଜଣଙ୍କୁ ଧନ୍ୟବାଦ ଦଉଛି। ଧନ୍ୟବାଦ ଦଉଛି ଏଠି ଏ କଲେଜ ପ୍ରତିଷ୍ଠା କରିଥିଲେ ଦୀନବନ୍ଧୁ ପୃଷ୍ଟି ମହୋଦୟ, ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ସେ ମଧ୍ୟ ଏ ସଭାର ସଭାପତି ଅଛନ୍ତି। କଲେଜର ସଭାପତି ମଧ୍ୟ ଆଜି ଅଛି। ତାଙ୍କୁ ମଧ୍ୟ ଧନ୍ୟବାଦ ଦଉଛି। ତାଙ୍କର ଚେଷ୍ଟା ବଳରେ, ତାଙ୍କରି ଅନୁଦାନ ବଳରେ ଆଜି ଏ କଲେଜ 44 ବର୍ଷ ପଦାର୍ପଣ କରିଛି। ମୁଁ ଡକ୍ଟର ଅକ୍ଷୟ କୁମାର ପଣ୍ଡା, ଝାଡେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଅଛି। ଆଜି 44ତମ ବାର୍ଷିକୋତ୍ସବ ମହା ଆଡମ୍ବରରେ ପାଳନ କରାଯାଉଛି। ଆପଣମାନେ ଦେଖୁଛନ୍ତି, ଆମେ ଉଭୟ ଯୁକ୍ତ ଦୁଇ ଓ ଯୁକ୍ତ ତିନିର ଅଧ୍ୟକ୍ଷ ମିଶି ଏ ଆୟୋଜନ କରିଛୁ ଏବଂ ଏଥିରେ ମନ୍ତ୍ରୀ ମହୋଦୟ ଆମର କଥା ରକ୍ଷା କରି ଆସିଛନ୍ତି ଏବଂ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। 30 35ଟା ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି, ସବୁ ସଜବାଜ ହେଉଛନ୍ତି ଏବଂ ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ ଏବଂ ଆଜିର ଯୋଉ କାର୍ଯ୍ୟକ୍ରମଟି ହେଲା, ଯୋଉ ଆପଣମାନେ ଦେଖିଲେ, ନିଶ୍ଚିତ ଭାବରେ ଇଏ ସଫଳ ହେଲା। ଆପଣମାନଙ୍କର ସମସ୍ତଙ୍କର ଉଦ୍ୟମ, ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ବିଶେଷ କରି ମୋ ସାମ୍ବାଦିକ ବନ୍ଧୁମାନେ, ଯୋଉମାନେ ଆପଣମାନେ ଆସିଛନ୍ତି ସମସ୍ତେ ଏବଂ ଯୋଉମାନେ ରହିଛନ୍ତି, ସେମାନଙ୍କର ସହଯୋଗ, ଅକୁଣ୍ଠ ସହଯୋଗ ଆମେ କେବେ ଭୁଲି ପାରିବୁ ନାହିଁ। ଏ କଲେଜର ଏମାନେ ଋଣୀ, କାରଣ ଏମାନେ ସବୁ ପାଠ ପଢୁଥିଲେ ଛାତ୍ର ଏବଂ କଲେଜର ଋଣ ସୁଝିବା ପାଇଁ ସେମାନେ ସମସ୍ତେ ଚେଷ୍ଟିତ ଅଛନ୍ତି। ତେଣୁ ସେମାନଙ୍କୁ ମୁଁ ଆଉ ଥରେ କୃତଜ୍ଞତା ଜଣାଉଛି। ମୁଁ ଶ୍ରୀ ବିଜୟ କୁମାର ସାହୁ, ଅଧ୍ୟକ୍ଷ, ଝାଡ଼େଶ୍ୱର ଡିଗ୍ରୀ କଲେଜ। ଆଜି ଉଭୟ କଲେଜର ଯୁକ୍ତ ଦୁଇ ଏବଂ ଯୁକ୍ତ ତିନିର ଆୟୋଜିତ ହୋଇଥିବା ବାର୍ଷିକ ଉତ୍ସବ ପାଇଁ ମନ୍ତ୍ରୀ ମହୋଦୟ ତାଙ୍କର ସଦୟ ସ୍ୱୀକୃତି ପ୍ରଦାନ କରି ସେ ଆଜି ଉପସ୍ଥିତ ରହିଥିଲେ। ଏ ମାଟିର ପୁଅ, ଏ ବୀରତ୍ୱ ଦେଖେଇଛନ୍ତି। ଆଜି ଆମମାନଙ୍କ ପାଖରେ ପହଞ୍ଚି ଆମ ମାଟିର ଏବଂ ଆମ ସୁକିନ୍ଦାର ଏବଂ ଆମ ଟୋଲକାନି କଲେଜ ପାଇଁ ଏକ ମହାନତା ଆଣି ଦେଇଛନ୍ତି ଏବଂ ତାଙ୍କ ମନରେ ବହୁତ ଖୁସି, ଆମେ ବି ମଧ୍ୟ ତାଙ୍କୁ ପାଇ ଆଜି ବହୁତ ଖୁସି। ଛାତ୍ରଛାତ୍ରୀ ମାନେ ବହୁତ ଖୁସି, ଅଧ୍ୟାପକ ଅଧ୍ୟାପିକା, ସମସ୍ତ କର୍ମଚାରୀ ବହୁତ ଖୁସି ଏବଂ ବହୁ ଆଡମ୍ବରପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମଟି ଆୟୋଜନ କରିଥିଲୁ। ଏପର୍ଯ୍ୟନ୍ତ ଯାହା ଚାଲିଛି, ମୁଁ ଭାବୁଛି ବୋଧେ ବହୁତ ଭଲରେ ଭଲରେ ଚାଲିଛି। ଆଗାମୀ ଆଉ 2-3 ଘଣ୍ଟା ପର୍ଯ୍ୟନ୍ତ, ପ୍ରାୟ ସନ୍ଧ୍ୟା ହେଇଯାଇପାରେ, ଆହୁରି ବହୁତ ମାନେ ଆମର କଲଚରାଲ ସାଂସ୍କୃତିକ ପ୍ରୋଗ୍ରାମ ଅଛି। ଭଗବାନଙ୍କ କୃପାରୁ ଆଶା କରିବି ସେଗୁଡ଼ିକ କିଭଳି ଭାବରେ ଭଲ ଭାବରେ ଚାଲୁ। ନମସ୍କାର, ମୁଁ ଜିନାନୀ ରାଣା। ମୁଁ ଝାଡ଼େଶ୍ୱର କଲେଜର ଛାତ୍ରୀ। ମୁଁ ପ୍ଲସ୍ ଥ୍ରୀର ଛାତ୍ରୀ ଆଉ ମୋର ଅନର୍ସ ହେଉଛି ଇଂଲିଶ। ଆଜି ମନ୍ତ୍ରୀ ମହୋଦୟ ଆସିଥିଲେ ଆଉ ବହୁତ କିଛି ସୁନ୍ଦର କଥା କହିଲେ। ବହୁତ କିଛି ଶିଖିବାକୁ ତାଙ୍କଠୁ ଆମକୁ ମିଳିଲା। ବହୁତ ଭଲ ଭଲ କଥା ବି କହିଲେ। ଆମର ଯେଉଁ ସବୁ ଡିମାଣ୍ଡ ଥିଲା, ସେସବୁ ବି ପୂରଣ କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ କରିଛନ୍ତି ବି ମଧ୍ୟ। ଆମର ଥିଲା ବସ୍ର ଯେମିତି ଅସୁବିଧା ଥିଲା ଆଉ ପାଣିର ଅସୁବିଧା ଥିଲା, ସବୁ ଅସୁବିଧା ସେ ପୂରଣ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ସେ ଆସିକି ଆଜି ଆମ ପାଖରେ ଉପସ୍ଥିତ ହେଇଛନ୍ତି। ଟମକାରୁ ଅବତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।